ପୁରୀର ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପତିହରି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର ଓ କୁନମୁନି ସ୍ୱାରଙ୍କୁ ନେଇ ପୋଲିସ ବାରବାଟୀ ଜାଗା ପରିସରରେ ସିନ୍ ରିକ୍ରିଏଟ୍ କରିଥିଲା। ଉଭୟ କେମିତି ଘଟାଇଥିଲେ ହତ୍ୟାକାଣ୍ଡ, କୃଷ୍ଣଚନ୍ଦ୍ର ଜାଗାକୁ ଆସି ଚୌତରାର କେଉଁ ସ୍ଥାନରେ ବସିଥିଲେ, କୁନମୁନି ଓ ଟୁଟୁ କେଉଁ ବାଟ ଦେଇ ଆସିଥିଲେ, ଟୁଟୁ ପଛପଟକୁ କିଭଳି ଯାଇ ଗୁଳି ମାରିଲା, ସେ ସବୁକୁ ଦୁଇ ଅଭିଯୁକ୍ତ ପୋଲିସ ଆଗରେ ସିନ୍ ରିକ୍ରିଏଟ୍ କରିଥିଲେ। ଏହାସହ ହତ୍ୟା କରିବା ପରେ କେଉଁ ବାଟ ଦେଇ ଗଲେ ଓ କାହା ସହ ଗଲେ ତାହା ମଧ୍ୟ ପୋଲିସ ଆଗରେ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରିପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି ମଧ୍ୟ ପୋଲିସ କହିଛନ୍ତି। ଚାରି ଅଭିଯୁକ୍ତଙ୍କୁ ତିନିଦିନିଆ ରିମାଣ୍ଡରେ ନେବା ପାଇଁ ଏଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କୁ ଜେରା କରିବାକୁ ସାତଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 16 ତାରିଖରେ ସେବାୟତ କୃଷ୍ଣଚନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କୃଷ୍ଣଚନ୍ଦ୍ର ବାରବାଟୀ ଜାଗା ଘରେ ବସିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ 3 ରାଉଣ୍ଡ ଫାୟାରିଂ କରିଥିଲେ। ଅତି ନିକଟରୁ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କେମିତି କ'ଣ ଥିଲା? ଯେଉଁ 4 ଜଣ ମୁଖ୍ୟ ସ୍ୱାମୀ ଯେଉଁ ଅଛନ୍ତି, ଟୁଟୁ, କୁନିମୁନି, ବାବା ଓ ହରିପଣ୍ଡା, ସେମାନଙ୍କୁ ପୋଲିସ ରିମାଣ୍ଡକୁ ଅଣା ହେଇଛି 4 ଜଣଙ୍କୁ। ଅନରେବଲ୍ କୋର୍ଟ 3 ଦିନ ପାଇଁ ପୋଲିସ ରିମାଣ୍ଡକୁ ଦେଇଛନ୍ତି। ଆଜି ତା'ର ଫାର୍ଷ୍ଟ ଡେ ଅଛି। ତା ଭିତରେ 2 ଜଣ ଟୁଟୁ ଓ କୁନିମୁନିଙ୍କୁ ଏବେ କ୍ରାଇମ୍ ସ୍ପଟକୁ ଅଣା ହେଇଛି। ଅର୍ କ୍ରାଇମ୍ ଇନ୍ଭେଷ୍ଟିଗେସନ୍ କରାହେଲା। ସ୍ପେଶାଲ ଟିମ୍ ଆମର ଆଡିସନାଲ ଏସ୍ପିର ନେତୃତ୍ୱରେ ଗଠନ ହେଇଛି। ଆଡିସନାଲ ଏସ୍ପି, DSP ଓ 2 ଇନ୍ସପେକ୍ଟର ଯେଉଁମାନେ IOକୁ ଆମେ ଆସିଷ୍ଟ କରିବା ଅର୍ କେମିତି ତା'ର ତଥ୍ୟ ଅର୍ ଏଭିଡେନ୍ସ ସଂଗ୍ରହ ହେବ, ସେମାନଙ୍କୁ ଏବେ ଆମେ ଆଜି ଏରା କାମ ସରିଲାନି, ତାକୁ ପୁଣି ଆମେ ଟାଉନ୍ ଥାନାକୁ ନେଇକି ଯାଉଛୁ। ଅର୍ ଯେଉଁ 2 ଜଣ ହରି ଅର୍ ବାବା, ସେମାନେ ପୋଲିସ କଷ୍ଟଡ଼ିରେ ଟାଉନ୍ ଥାନାରେ ଅଛନ୍ତି। ତାକୁ ବି ଆଫ୍ଟର ତର୍ଜମା କରିଲା ପରେ, ଏଭିଡେନ୍ସ କରିଲା ପରେ, ଯେଉଁ ଷ୍ଟେଟମେଣ୍ଟ ଅଛି, କିଛି ନୂଆ ଫ୍ୟାକ୍ଟ ଆସିଛି, ସେଇଟା ଦେଖିଲା ପରେ ତାଙ୍କୁ ବି ଏଠି ଅଣାଯିବ। ସାର୍, ସ୍ପଟରେ କ'ଣ ଦେଖିଲେ ଯେ କେମିତି କେଉଁ ରେଞ୍ଜରୁ ଫାୟାରିଂ କଲା, କିଏ ଫାୟାରିଂ କରିଥିଲା, କ'ଣ ସାର୍ ସେ କହୁଛନ୍ତି? ସେଇଟା ତ ଡିଟେଲ୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଅଛି, ସେଇଟା ତ ରିଭିଲ୍ ହେବ ନାହିଁ। ଯେଉଁ ଯେଉଁ ଏଭିଡେନ୍ସ କଲେକ୍ସନ୍ ପାଇଁ ଯେଉଁ ଯେଉଁ ଦରକାର ଅଛି, ସେଇଟା ତାକୁ ପଚରାପଚରି କରାହେଇଛି। ଯେଉଁ ଯେଉଁ ଫ୍ୟାକ୍ଟ ସେ ଦେଇଛନ୍ତି ତାରା ଆମେ ପୁରା ଆନାଲିସିସ୍ କରିବୁ, ତାକୁ କୋରାବୋରେଟିଭ୍ ଏଭିଡେନ୍ସରେ ଇନ୍ଭେଷ୍ଟିଗେସନ୍ ରିଭ୍ୟୁରେ ଆଣିବୁ। ଆର୍ ଆମେ ଚେଷ୍ଟା କରିବୁ କି ଯେଉଁ ଡିଜିଜ୍ ଯେଉଁ ଅଛନ୍ତି ତାଙ୍କୁ କେମିତି ଶୀଘ୍ର ଆମେ ଜଷ୍ଟିସ୍ର ପ୍ରୟାସ କରିବା। ଅର୍ କେସ୍କୁ ଲଜିକାଲ୍ କନ୍କ୍ଲୁଜନ୍ ଏଣ୍ଟ୍ରି କେଉଁପଟେ କରିଥିଲେ, କ'ଣ କହିଲେ, କେଉଁପଟେ ଏଣ୍ଟ୍ରି କରିଥିଲେ, କିଏ କିଏ ଏଣ୍ଟ୍ରି କରିଥିଲେ? ମୁଁ ଆଇ ୱିଲ୍ ରିକ୍ୱେଷ୍ଟ ୟୁ କି ସେ ଯେଉଁ ତା ଡିଟେଲ୍ କି ଆମେ ବିଲକୁଲ କହିବା ନାହିଁ, ସେଇଟା ଡକ୍ୟୁମେଣ୍ଟେସନ୍ ଅର୍ ଇନ୍ଭେଷ୍ଟିଗେସନ୍ର ପାର୍ଟ ଅଛି, କେସ୍ ଡାଇରୀର ପାର୍ଟ ଅଛି। ସେଇଟା ଆମେ ପୁରା ତଥ୍ୟ ସଂଗ୍ରହ କଲା ପରେ କୋର୍ଟକୁ ସବମିଟ୍ କରିବୁ। ଆଜି 2 ଜଣଙ୍କୁ ଏବେ କ୍ରାଇମ୍ ସ୍ପଟକୁ ଅଣା ହେଇଛି, ଅର୍ 2 ଜଣଙ୍କୁ ଅଣା ହେଇଥିଲା, ଟୁଟୁ ଅର୍ କୁନିମାନଙ୍କୁ ଆଜି ଅଣା ହେଇଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଫାୟାରିଂ କଲେ। ଅର୍ 2 ଜଣ ଯେଉଁ ବାବା ଅର୍ ହରି ଏବେ ଟାଉନ୍ ଥାନାରେ ଅଛନ୍ତି, ଆମର ଟିମ୍ ତାର ତର୍ଜମା କରିବେ। ଅର୍ ତାପରେ ୱି ୱିଲ୍ ଡିସାଇଡ୍ କେ ତାକୁ ଆଜି ଆଣିବା ୟା କାଲି ଆଣିବା। ସାର୍, ଯେଉଁ ୱିପନ୍ଟା କଥା କିଛି ଯେଉଁ 9ଟି ବୋଲି କୁହାଯାଉଛି, ସିଜ୍ ହେଇଯାଇଛି, ଦ୍ୟାଟ ଇନ୍ଫର୍ମେସନ୍ ଅଲରେଡି ଆମେ ଆପଣଙ୍କୁ ଦେଇଥାରଲୁଣି, ୱେପନ୍ ଅଫ୍ ଅଫେନ୍ସ ସିଜ୍ ହେଇଛି। କିନ୍ତୁ 9ଟି ଗୁଳି କିଣା ହେଇଥିବା ବୋଲି ଏଠି ବହୁତ ଗୁଡ଼ା ଫ୍ୟାକ୍ଟ ଅଛି। ଆଗେନ୍ ଆଇ ୱିଲ୍ ରିକ୍ୱେଷ୍ଟ କି ତାରା ସେତାକୁ ଆମେ ଡିଟେଲ୍କୁ ଯିବା ନାହିଁ, ଯେଉଁ ଯେଉଁ ଏଭିଡେନ୍ସ ବେସ୍ଡ ଆସୁଛି। ସାର୍, ଆଉ ରିମାଣ୍ଡ ପାଇଁ ଆବେଦନ କରିବେ କି? 3 ଦିନ ଆମେ 3 ଦିନ ଆମେ 7 ଦିନ ପାଇଁ କରୁଥିଲୁ, ଅନେବଲ୍ କୋର୍ଟ ଆମକୁ 3 ଦିନ ପାଇଁ ଦେଇଛନ୍ତି। ଆମେ ଚେଷ୍ଟା କରିବୁ କି 3 ଦିନରେ ଆମେ ଆମର ପୁରା କାମ ସାରିଦେବୁ। ତାପରେ ବି ଅଗର ଦରକାର ପଡ଼ିଲା ତ ଆମେ କୋର୍ଟକୁ ପୁଣି ପ୍ରେ କରିବୁ। ଖାଲି ଏଇ ସ୍ପଟ ନା ଆଉ କେଉଁ ସ୍ପଟକୁ ଯିବାର ଅଛି? ନାଇଁ, ଆଜ୍ ଅଫ୍ ନୋ ଏଇ ସ୍ପଟ ଅଛି, ବାକି ଯେଉଁ କିଛି ଫ୍ୟାକ୍ଟ ନୂଆ ଆସିଛି ସେଇଟା ଆମେ ତର୍ଜମା କରିବୁ। ଇନକ୍ରିମିନେଟିଙ୍ଗ ଏଭିଡେନ୍ସ ଅଗର କିଛି ଆସିଲା ତ ତା ଅନୁସାରେ ଆମେ ଷ୍ଟେପ୍ସ ନେବୁ। ମାନେ ଅଗେନ୍ ସେଇ ଜିନିଷକେ ପ୍ରାଇମା ଫେସି ଯେଉଁ ଯେଉଁ ରିଜନ୍ ଅଛି ସେଇଟା ତ ମୁଁ ଆଗରୁ କହିଦେଇଛି, ରେକର୍ଡ଼ିଂ ଆପଣ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଫର୍ଦର କିଛି ଏଭିଡେନ୍ସ ଆସିଲା ତ ଆପ୍ରୋପ୍ରିଏଟ୍ ଟାଇମ୍ରେ ୱି ୱିଲ୍ ଲେଟ୍ ୟୁ ନୋ। ଥ୍ୟାଙ୍କ ୟୁ ସାର୍। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।